ଡବା ଅସଲି ଜର୍ଦ୍ଦାନ କଲି, ବଡ଼ ବଡ଼ କମ୍ପାନୀ ନାଁରେ ନକଲି ପାନ ମସଲା, ଛତିଆ ବିଦ୍ୟାଧରପୁରରେ ନକଲି ଜର୍ଦ୍ଦା କାରଖାନା ଠାବ। ନକଲି ଜର୍ଦ୍ଦା କାରବାରର ଆଡ୍ଡା ସାଜିଛି ଯାଜପୁରର ବିଦ୍ୟାଧରପୁର। ଗତକାଲି ବିଳମ୍ବିତ ରାତିରେ ଏକ ନକଲି ଜର୍ଦ୍ଦା କାରଖାନା ଠାବ କରିଛି ପୋଲିସ। ସ୍ପେଶାଲ ପୋଲିସ ଓ ବୈରୀ ପୋଲିସ ଉଦ୍ୟମରେ ଚଢ଼ାଉ କରାଯାଇଥିଲା। 10 ଲକ୍ଷରୁ ଅଧିକ ଟଙ୍କାର ନକଲି ପାନ ଜର୍ଦ୍ଦା ମସଲା ଜବତ ହୋଇଛି। ଏ ହେଉଛି ସେହି ଜର୍ଦ୍ଦା କାରଖାନା ଯେଉଁଠି ବର୍ଷ ବର୍ଷ ଧରି ତିଆରି ହେଉଥିଲା ନକଲି ଜର୍ଦ୍ଦା। ନାମିଦାମୀ କମ୍ପାନୀର ଲେବେଲ ଲଗାଇ ମେସିନ ସାହାଯ୍ୟରେ ପ୍ୟାକିଂ କରି ବିକ୍ରି କରାଯାଉଥିଲା। ଲକ୍ଷ ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ତିଆରି ହେଉଥିବା ଏହି କାରଖାନା ପାଇଁ କୌଣସି ସରକାରୀ ଅନୁମତି ନଥିଲା। ବିନା ଅନୁମତିରେ ବଡ଼ ବଡ଼ ମେସିନ ବସାଇ ତିଆରି କରାଯାଉଥିଲା ନକଲି ଜର୍ଦ୍ଦା, ଆଉ ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରାଯାଉଥିଲା। ନକଲି ଜର୍ଦ୍ଦା ଜବତ ପରେ ବୈରୀ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।